ହ୍ୟାଲୋ ହାଇ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସନ୍ତୁ, ଆଜି ଏକ ନୂଆ ଖବର ଉପରେ ନଜର ପକାଇବା। ଯେଉଁ ବିବାଦ ଲାଗି ରହିଛି ଆଜିକି 3 ଦିନ ହେଲାଣି, ପିୟୁଷଙ୍କର ସେଇ ଗୋଟିଏ ଫେସବୁକ୍ ପେଜ୍ରୁ ଆସିଥିବା ଭିଡ଼ିଓକୁ ନେଇ ଏତେ ସବୁ ଘଟଣା ଘଟି ଚାଲିଛି। ଦେଖିପାରୁଥିବେ, ପିୟୁଷ ଯେଉଁ ଗାଡ଼ିଟି ପାଖରେ ଠିଆ ହୋଇଛନ୍ତି, ଏ ଗାଡ଼ି ମଧ୍ୟ ତାଙ୍କ ନାଁରେ ନାହିଁ ବୋଲି ସିଂହ ବାହିନୀର ମାଲିକ କହୁଛନ୍ତି। ତ କ'ଣ ରହିଛି କଥାର ସତ୍ୟତା? ଆସନ୍ତୁ, ଆଜି ଆଉ ଏକ ଭିଡ଼ିଓ ମାଧ୍ୟମରେ ଯେଉଁ ଆମର ଯାତ୍ରାପାର୍ଟି ସିଂହ ବାହିନୀର ମାଲିକ କହିଛନ୍ତି ଏବଂ ଗାଡ଼ିଟି କାହା ନାଁରେ ପ୍ରକୃତରେ ଅଛି ଏବଂ ସେ କାହାକୁ କେତେ ଟଙ୍କା ଦେଇଥିଲେ ଏବଂ ତାଙ୍କ ମଧ୍ୟରେ କ'ଣ ଚୁକ୍ତି ହୋଇଥିଲା, ଆସନ୍ତୁ ସେ ବିଷୟରେ ଆଜି ଏକ ନୂଆ ଭିଡ଼ିଓ ଆସିଯାଇଛି। ଆସନ୍ତୁ, ଘଟଣାର ପୁରା ମୂଳକୁ ଯିବା, କ'ଣ କହୁଛନ୍ତି ଦେଖିବା। କାହ୍ନା ବାବୁ ମୋତେ ଆଭାସ ଦେଇଥିଲେ ପାର୍ଟି ଛାଡ଼ିବେ ବୋଲି, ତେଣୁ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲି। ଆମେ ଗୋଟେ ହୋଟେଲରେ ବସିଥିଲେ। ସେଠି ଆହୁରି ଦୁଇ ଜଣ ଭଦ୍ରଲୋକ ବି ଥିଲେ। ସମସ୍ତ ଆଗରେ ଆମର କଥାବାର୍ତ୍ତା ହେଲା ଯେ ସିଏ ମୋ ପାଇଁ, ମୋ ପାଖରେ 5 ବର୍ଷ ପାଇଁ ରହିବେ। ବାର୍ଷିକ ଭାବରେ 70 ଲକ୍ଷ ଟଙ୍କା ହିସାବରେ କଥାବାର୍ତ୍ତା ହେଲା ଏବଂ ସିଏ ସେଇଠି କହିଲେ ଯେ ମୋର ଜୀବନରେ ଗୋଟେ ଆଶା ଥିଲା ଫର୍ଚୁନର ଗାଡ଼ି ନେବା ପାଇଁ ଏବଂ ମୁଁ ବୁକ୍ କରିଥିଲି, ମୋ ନାଁରେ ହେଇପାରୁନି। ଆପଣ, ମୁଁ 5 ବର୍ଷ ରହିବି, ମୋତେ ଗୋଟେ ଫର୍ଚୁନର ଗାଡ଼ି ଆପଣ ବର୍ତ୍ତମାନ ଦିଅନ୍ତୁ। ଏବଂ ସିଏ ହ୍ୱାଟ୍ସଆପ୍ରେ ସେ ଗାଡ଼ିର ଫଟୋ, ତାର କୋଟେସନ୍ ସବୁଗୁଡ଼ା ମୋ ପାଖକୁ ପଠାଇଥିଲେ ହ୍ୱାଟ୍ସଆପ୍ରେ। ସେଗୁଡ଼ା ମୋ ପାଖରେ ବି ଅଛି। ଏବଂ ମୁଁ ତାକୁ ପଠାଇଲା ପରେ ମୋ ସାନ ଭାଇ ନାଁରେ ସେ ଗାଡ଼ିଟା କାଢ଼ି ମୁଁ ତାଙ୍କୁ ଯେଉଁ କଣ୍ଡିସନ୍ ଅନୁସାରେ ତାଙ୍କୁ ମୁଁ ଡିସେମ୍ବର 11 ତାରିଖରେ ହ୍ୟାଣ୍ଡ ଓଭର କରିଥିଲି। ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯାଇ ଆପଣଙ୍କ ଅଫିସରେ ସବୁଗୁଡ଼ା ଏଗ୍ରିମେଣ୍ଟ କରିଦେଇ ଆସିବି। ଏବଂ ସେଇ ଏଗ୍ରିମେଣ୍ଟ ଅନୁସାରେ, ସେଇ କଥା ଅନୁସାରେ ବି ସିଏ ଆସିକି ଅଫିସରେ ତାଙ୍କର କିଛି କୋ ଆର୍ଟିଷ୍ଟ ଏବଂ ସିଏ ମୋ ଅଫିସରେ ପହଞ୍ଚି ଏଗ୍ରିମେଣ୍ଟ କରି ମୋ ପାଖରୁ ପଇସା ନେଇଥିଲେ। ଏବଂ ମୋ ଆକାଉଣ୍ଟରେ ତାଙ୍କୁ 30 ଲକ୍ଷ ଟଙ୍କା ପୀୟୁଷ ତ୍ରିପାଠୀ ବା ହରିଶଙ୍କର ତ୍ରିପାଠୀଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଛି। ଏବଂ ଦୁଇଟା କିସ୍ତିରେ ସେ ଅନ୍ୟ 25 ଲକ୍ଷ ଟଙ୍କା ମୋ ପାଖରୁ ନେଇଛନ୍ତି, ତାର ମଧ୍ୟ ଏଗ୍ରିମେଣ୍ଟରେ ଅଛି। ଏସବୁ କରିସାରିଲା ପରେ ମୋତେ ହଠାତ୍ କାହିଁକି ସନ୍ଦେହ ହେଲା। ଖଣ୍ଡଗିରିରେ ସିଏ ସୂର୍ଯ୍ୟ ମନ୍ଦିର ନାଟକ ଡିକ୍ଲେୟାର କଲେ। ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ ଆଜ୍ଞା କହିଲେ ଯେ ନା, ସେଟା ମୋତେ ମୋର ରିଲେଟିଭ୍ ହେଉଛନ୍ତି ଏଠିକାର ମ୍ୟାନେଜର ବଙ୍କିମ ବାବୁ, ତାଙ୍କୁ ବୁଝେଇବା ପାଇଁ ମୁଁ ଏଇଟା କରିଛି, କିନ୍ତୁ ମୁଁ ଆଜ୍ଞା ଆପଣଙ୍କ ପାର୍ଟିକି ଯିବି। ମୁଁ ସନ୍ଦେହ କରିବାରୁ ସିଏ ମୋତେ ସକାଳ ମୋ ହୋଟେଲରେ ପହଞ୍ଚିକି ମୋତେ ନେଇକି ପୁରୀ ଗଲେ, ସେଇ ଫର୍ଚୁନର ଗାଡ଼ିରେ ଆଗରେ ବସେଇକି। ପୁରୀରେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥାନ୍ତି, ମୁଁ ତାଙ୍କୁ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଦେଲି ଏବଂ ଆମେ ଜଗା ଦର୍ଶନ କଲୁ। ସ୍ନାନ ମଣ୍ଡପରେ ବସିକି ସେ ମୋତେ କହିଲେ, "ବାବୁ, ଏଥର ଆପଣଙ୍କର ବିଶ୍ୱାସ ହେଲା ତ? ମୁଁ ଆଜ୍ଞା 4.5 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗାଙ୍କ ପାଖରେ ଯେତେବେଳେ ସେ ଶପଥବଦ୍ଧ ହେଲେ, ମୁଁ ଆଜ୍ଞା ତାଙ୍କୁ ବିଶ୍ୱାସ କରିଗନି। କିନ୍ତୁ ହଠାତ୍ 3-4 ଦିନ ହେବ ମୋ ଫୋନ୍ ଉଠେଇଲେନି, କିଛି କଥା ହେଲେନି। ଏବଂ ତାଙ୍କ ସାଙ୍ଗରେ ଯେ ଲୋକ ଆସିଥିଲେ ତା ସିଏ ମୋତେ କହିଲେ, ନା, ସେ ଏବେ ଆଉ ରହିବା ପାଇଁ ଚାହୁଁନାହିଁ। ମୁଁ ସେଇଠୁ ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଲେଖିନି, ବର୍ତ୍ତମାନ ଫେବୃଆରୀ ମାସ ସରିଲାନି, ମୁଁ ଯଦି ତୁମେ ଏଇଭଳିଆ ଡିସିସନ୍ ନିଅ, ଏତେ ବଡ଼ ସଂସ୍ଥା, ମୁଁ ବ୍ୟାଙ୍କରୁ ବି ଋଣ କରି ସଂସ୍ଥା କରିଛି, ତ ମୁଁ ହରାସ ହେଇଯିମି। ଓଡ଼ିଶାର ସବୁ କମିଟି ବୁକିଂ କରିଛନ୍ତି। ତେଣୁ ସିଏ ତାଙ୍କୁ ଏଇଭଳିଆ ଲେଖିକି ହ୍ୱାଟ୍ସଆପ୍ରେ ମୁଁ ଦେନି ନର୍ଭସ୍ ହେଇକି ଏବଂ ଲେଖିନି ମୁଁ ଇଭିନ୍ ତୁମେ ଯଦି ବର୍ତ୍ତମାନ